ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବିଜୁ ଜନତା ଦଳର ସମର୍ଥକ ମାନେ ହତ୍ୟା କରିଥିଲେ, ଏ କଥା ସାରା ଓଡ଼ିଶା ଲୋକ ଜାଣିଛନ୍ତି। ଏସବୁ ଖବର ଅହିଂସାର ବାର୍ତ୍ତା ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ଖବର ଅଛି ନା ନାହିଁ, ସେ ବିଷୟରେ ଗବେଷଣା କରିବାକୁ ପଡ଼ିବ। ନିଜକୁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରଖିଥିବା ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଏଇ ଯୋଉ ଘଟଣା ସମାନ ସବୁ ଘଟୁଛି, ଜଣେ 75 ବର୍ଷୀୟ ଅଭିଜ୍ଞ ଲୋକ ରାଜନେତା ଆଉ ଜଣେ 80 ବର୍ଷୀୟ ତାଙ୍କ ସହଯୋଗୀ, 2 ଜଣ ବୟସ୍କ ଲୋକଙ୍କୁ ହତ୍ୟା ହେଲା ତାଙ୍କ ଗାଁକୁ ଗଲାବେଳେ। ତାଙ୍କ ଗୃହ ବିଭାଗରେ ଥିବା ମୁଖ୍ୟମନ୍ତ୍ରୀ ଜାଣିପାରୁଛି ନା ନାହିଁ 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ପୋଲିସ ଅପରାଧୀକୁ ଧରୁନାହାନ୍ତି ନା ଧରିବା ପାଇଁ ଚାହୁଁନାହାନ୍ତି, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ତିଆରି କରିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ଆଜି ମଧ୍ୟ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା, ଆଜି ଜଗନ୍ନାଥଙ୍କର ମନ୍ଦିର ଶ୍ରୀମନ୍ଦିର ଆଜି ସର୍ବସାଧାରଣ ଖୋଲା ହେଇଛି, ତେଣୁ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଏ କଥାକୁ ଶାସ୍ତି ଦେବେ ଏବଂ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରିବ, ରାସ୍ତାକୁ ଓହ୍ଲାଇବ, ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିର ବାର୍ତ୍ତା ଦେବ। 2070 ପଞ୍ଚାୟତ ନିର୍ବାଚନ ଆଗରୁ ଏ ଧାରା ସୃଷ୍ଟି ହେଇଛି ରାଜନୈତିକ ହିଂସାକାଣ୍ଡର। ଢେଙ୍କାନାଳ ତରଭା କଥା କୁହନ୍ତୁ, ବିଭିନ୍ନ ଜାଗାରୁ ଗଞ୍ଜାମର କଥା କୁହନ୍ତୁ, ହିଞ୍ଜିଳିର କଥା କୁହନ୍ତୁ, କିମ୍ବା 2019 ଖୋର୍ଦ୍ଧାର କଥା କୁହନ୍ତୁ, ଇଏ ଯେଉଁ ହିଂସାକାଣ୍ଡର ରାଜନୀତି, ଇଏ ଯେଉଁ ହିଂସାର ରାଜନୀତି ଯେଉଁଟା ୱେଷ୍ଟବେଙ୍ଗଲରେ ଦେଖିବାକୁ ମିଳୁଛି, ଏଠି ବି ସେୟା ଦେଖିବାକୁ ମିଳିଲାଣି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଅଛନ୍ତି, ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ନିଜେ ଅଛନ୍ତି, 20 ବର୍ଷ ହେଲା ଅଛନ୍ତି। ଏଇ ଯୋଉ ଘଟଣା ମାନ ଘଟୁଛି, ସମ୍ବିଧାନରେ ଅହିଂସାର ଶବ୍ଦ ରଖିବା ପାଇଁ ଦାବି କରୁଛନ୍ତି, ତାଙ୍କ ରାଜ୍ୟରେ ତାଙ୍କ ବିଭାଗ କଣ କରୁଛି ନା ତାଙ୍କ ଖବର ନାହିଁ, କିଛି ଜାଣିପାରୁନାହାନ୍ତି। ଯଦି ଜାଣୁଛନ୍ତି ସେ ଏହାକୁ ସହୁଛନ୍ତି କିଭଳି? ଶାନ୍ତିର ବାର୍ତ୍ତା ଦେଉଥିବା ଲୋକ ଜଣେ ନେତା ଏ କଥାକୁ କେମିତି ବରଦାସ୍ତ କରିପାରିବେ? ତେଣୁ ଆଜି ଲୋକମାନଙ୍କ ପସନ୍ଦ ତିଆରି ହେଇଛି ମୁଖ୍ୟମନ୍ତ୍ରୀ ଗୋବିନ୍ଦକୁ ନେଇକି, ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି। ଏ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିନାହିଁ, ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ପ୍ରତାପ ଜେନାଙ୍କ ନାଁରେ। ଅଭିଯୋଗ ଆଣିସାରିଲା ପରେ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ 24 ଘଣ୍ଟା ପରେ ତାଙ୍କ ବିଭାଗ କଣ କରୁଛି, ସେ କଣ କହୁଛନ୍ତି, ଏପର୍ଯ୍ୟନ୍ତ ଚୁପ୍ କାହିଁକି ଅଛନ୍ତି? ଆଇନ ତା ବାଟରେ ଯିବା କଥା କହୁଥିବା ମୁଖ୍ୟମନ୍ତ୍ରୀ ଆଜି ନିରବ କାହିଁକି ଅଛନ୍ତି? କୋଉଠି ନା କୋଉଠି ଏ ଜିନିଷ ପଛରେ ତାଙ୍କର ଖବର ଅଛି ଏବଂ ଜାଣିଶୁଣିକି ନିରବ ରହିଛି, ଏହାକୁ ପ୍ରୋତ୍ସାହନ ଦେବାର ତାଙ୍କର ମଧ୍ୟ ହାତ ଅଛି ବୋଲି ଅନୁମାନ କରାଯାଇପାରେ। ଆଜି ମାନେ ପ୍ରତାପ ଜେନା ତୁରନ୍ତ ଗଣମାଧ୍ୟମକୁ ଆସିକି କହିଲେ ଦଣ୍ଡ ଦିଆଯାଉ, 24 ଘଣ୍ଟା ହେଇଗଲା, କଣ ହଉଛି, କଣ କାହାକୁ ଧରା ହେଇଛି? ଏବଂ ପୂର୍ବରୁ ଯୋଉ ହତ୍ୟା ହେଇଥିଲା, ହତ୍ୟାକାରୀ ମାନେ କୁଆଡେ ଗଲେ, କଣ ଦଣ୍ଡ ମିଳିଲା ସେ ମହାଗାଞ୍ଚଳରେ? ଏ ରାଜ୍ୟରେ ଦୁର୍ନୀତି ବିରୁଦ୍ଧରେ ଯିଏ ମୁହଁ ଖୋଲିବ ସେମାନଙ୍କୁ ଏଭଳିଆ ହତ୍ୟାର ଶିକାର ହବାକୁ ମଣିଷ ମାରିଦବ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଗରିବ ଲୋକମାନଙ୍କ ପାଇଁ ଆସିଥିବା ଘରକୁ ଧନୀ ଲୋକଙ୍କୁ ମାଟି ଦିଆଗଲା, କୁଳମଣି ବାବୁ ତାର ସର୍ବୋତ୍ତମ କରୁଥିଲେ, ଏହା କଣ ତାଙ୍କର ଅପରାଧ ଥିଲା? ଏବଂ ମଣିଷ ମାରି ଦିଆଯିବ? ଇଏ ଗଣତନ୍ତ୍ର ରାଷ୍ଟ୍ରରେ ଦୁର୍ନୀତି ପାଇଁ ଯେ ସ୍ୱର ଆବାଜ ଉଠାଇବ ତାକୁ ରାସ୍ତାରେ ମାରି ଦିଆଯିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟ ନିରବ ରହିବେ, ଇଏ ତ ସୁରକ୍ଷା ପ୍ରତି ବସବାସ ସୃଷ୍ଟି କରୁଛି। ଆଜି କାହିଁକି ବାହାରକୁ ବାହାରୁନାହାନ୍ତି, କାହିଁକି ମୁହଁ ଖୋଲୁନାହାନ୍ତି? ଏବଂ ତାଙ୍କ ମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ଦାୟିତ୍ୱରେ ଅଛନ୍ତି? ଏଫଆଇଆର୍ ତାଙ୍କ ନାଁ ଉଲ୍ଲେଖ ହେଲା ପରେ ଇନକ୍ୱାରୀ ସରିବା ପର୍ଯ୍ୟନ୍ତ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ମାନେ ଆପଣଙ୍କର ପ୍ରତାପ ଜେନା ଇସ୍ତଫା ଦେବା ଆବଶ୍ୟକ ଅଛି। ଆଇନ ମନ୍ତ୍ରୀ ତାଙ୍କ ଅଞ୍ଚଳରେ କ୍ରାଇମ୍ ହେଉଛି ଏବଂ କ୍ରାଇମ୍ରେ ତାଙ୍କ ନାଁ ଆସୁଛି ଏଫଆଇଆର୍ ପ୍ରତି ଭିତରେ, ତେଣୁ ସେ କିଭଳି କ୍ଷମତାରେ ରହିପାରିବେ? ଆଉ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି, ଇଏ ତ ମୌଳିକ ପ୍ରଶ୍ନ।